ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ଅତି ପ୍ରିୟ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ତିଆରି କରିବା, ଯେଉଁଟାକି ପ୍ରଥମାଷ୍ଟମୀରେ ସମସ୍ତଙ୍କ ଘରେ ଘରେ ତିଆରି କରାଯାଏ। ହଳଦୀ ପତ୍ରର ବାସ୍ନା ହେଉ କି ଟେଷ୍ଟ, ସବୁଠାରୁ ଏ ପିଠା ଅଲଗା। ସବୁବେଳେ ନଡ଼ିଆ ଛେନା ପୁର ଦିଆ ଏଣ୍ଡୁରି ପିଠା ଖାଇ ଖାଇ ବୋର୍ ହୋଇଯିବେଣି ତ ଏଥର ଏ ମସଲା ଦିଆ ଏଣ୍ଡୁରି ପିଠା ନିଶ୍ଚିତ ତିଆରି କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ମସଲା ପୁର ଦିଆ ଏଣ୍ଡୁରି ପିଠା। ପ୍ରଥମେ ଆମେ ବିରି ଚାଉଳକୁ ବତୁରାଇବା। ମୁଁ ଏଠି ଏ କପ୍ରେ 1 କପ୍ ବିରିକୁ ନେଇଛି। ତାକୁ 4ରୁ 5 ଥର ଭଲ ଭାବରେ ଧୋଇକି ଆଣିଛି। ଏବେ ଏଥିରେ ପାଣି ଦେଇ 4ରୁ 5 ଘଣ୍ଟା ବତୁରାଇ ଦେବା। ପିଠା ସ୍ପଞ୍ଜି ହେବା ପାଇଁ ଏଥିରେ ମୁଁ 1 ଚାମଚ ମେଥି ଦାନା ମଧ୍ୟ ଦେଇଛି। ଏବେ ଅରୁଆ ଚାଉଳ ସେଇ ସେମ୍ କପ୍ରେ 2 କପ୍ ନେଇଛି। ଚାଉଳକୁ ମଧ୍ୟ 4ରୁ 5 ଥର ଧୋଇ ପାଣି ଦେଇ 4ରୁ 5 ଘଣ୍ଟା ଯାଏ ବତୁରାଇ ଦେବା। 4ରୁ 5 ଘଣ୍ଟା ପରେ ଚାଉଳକୁ ଗୋଟେ ଛଣାରେ ଛାଣିଦେବା। ଚାଉଳରୁ ପାଣି ଛାଡ଼ିଗଲା ପରେ ଗୋଟେ କପଡ଼ାରେ ଚାଉଳକୁ ଦେଇ ଫ୍ୟାନ୍ ତଳେ କିଛି ସମୟ ଖେଳେଇକି ରଖିବା। କିଛି ସମୟ ପରେ ତାକୁ ଗ୍ରାଇଣ୍ଡରରେ ଦେଇ ଦରଦରା କରି ଗୁଣ୍ଡ କରିଦେବା। ପୁରା ପାଲିସ୍ କରିବାନି, ଧ୍ୟାନ ଦେବେ, ଚାଉଳ ଚୁନା ପୁରା ପାଲିସ୍ ନ ହୋଇ ସୁଜି ଦାନା ପରି ଖଦଖଦଡ଼ିଆ ରହିବ। ଏବେ ଗ୍ରାଇଣ୍ଡର ଜାର୍ରେ ବିରିକୁ ଦେଇ ଅଳ୍ପ ପାଣି ଦେଇ ବାଟିବା, ଯେମିତି ପିଠଉ ପାଣିଆ ନ ହୁଏ। ଏଣ୍ଡୁରି ପିଠା ପାଇଁ ପିଠଉ ଟାଣ ହେବା ଦରକାର। ବିରିକୁ ଗ୍ରାଇଣ୍ଡିଙ୍ଗ କରି ଏକ ଜାଗାକୁ ବାହାର କରିଦେବା। ବିରିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣିବା। ବିରିକୁ ଯେତେ ସମୟ ଫେଣିବା, ପିଠା ସେତିକି ସ୍ପଞ୍ଜି ହେବ। ବିରି 10ରୁ 15 ମିନିଟ୍ ଫେଣି ସାରିବା ପରେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ ଦେଇ ଗୋଳେଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ପିଠଉରେ ଲୁଣ ଗୋଳେଇ ସାରିଲା ପରେ ଘୋଡ଼େଇକି 4ରୁ 5 ଘଣ୍ଟା ଯାଏ ରଖିଦେବା। ଏବେ ଚାଲନ୍ତୁ ମସଲା ପୁର ବନେଇବା। ଗ୍ୟାସରେ କଡ଼େଇ ବସାଇ ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଅଧା ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ଗୋଟେ ପିଆଜକୁ ଏହିପରି ଛୋଟ ଛୋଟ ସାଇଜରେ କାଟିକି ଦେବା। ପିଆଜ ଟିକେ ନାଲି ହୋଇଗଲା ପରେ ସେଥିରେ 1 ଚାମଚ ଅଦା ରସୁଣର ଛେଚା, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ, ଗୋଟେ ଛୋଟ କଟା ଟମାଟୋକୁ ଦେଇ ଟିକେ ଭାଜିଦେବା। ଏବେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ଏବଂ ଟିକେ ପାଣି ଦେଇ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ଫୁଲକୋବି ଏବଂ ବିନ୍ସକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଖଣ୍ଡେ କ୍ୟାପ୍ସିକମ୍କୁ ଏହିପରି ଛୋଟ ଛୋଟ କାଟିକି ସେଥିରେ ଦେବା। କିଛି ଗ୍ରୀନ୍ ମଟର ଏବଂ କିଛି ମକା ମଞ୍ଜି ଦେଇ ଗୋଳେଇ ଦେବା। ଏବେ ସିଝା ହୋଇଥିବା ଗୋଟେ ଆଳୁ ନେଇ ତାକୁ ଛୋଟ ଛୋଟ ପିସ୍ କରି ସେଥିରେ ଦେବା। ସବୁ ଜିନିଷ ସିଝିବା ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲାଷ୍ଟକୁ ମ୍ୟାଗି ମସଲା ଦେଇ ଗୋଳେଇ ଦେବା। ଏବେ ମସଲା ପୁର ରେଡ଼ି ହୋଇଯାଇଛି। ଏବେ ଆମର ପିଠଉକୁ ଚେକ୍ କରିବା। ପିଠଉ ଏମିତି ମୋଟା ରହିଲେ ହିଁ ଏଣ୍ଡୁରି ପିଠା ଭଲ ହେବ। ଯଦି ପିଠଉ ପତଳା ହୋଇଯିବ, ତାହେଲେ ଏଣ୍ଡୁରି ପିଠା ଭଲ ହେବନି। ଏମିତି ପିଠଉକୁ ମୋଟା ରଖିବେ। ମୁଁ ଏଠି କଡ଼େଇରେ ପାଣି ବସାଇ ଦେଇଛି। ତାପରେ ଗୋଟେ ଜାଲି ରଖିଦେଇଛି। ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ ଏଠି ଏଇ ସାଇଜ୍ରେ କାଟିକି ଭଲ ଭାବରେ ଧୋଇକି ଆଣିଛି। ପ୍ରଥମେ ହଳଦୀ ପତ୍ର ଉପରେ ପିଠଉକୁ ଦେଇ ଟିକେ ସ୍ପ୍ରେଡ଼୍ କରିଦେବା। ତା ଉପରେ ଆମର ମସଲା ପୁରକୁ ଦେଇ ଏହିପରି ଭାବରେ ମୋଡ଼ିକି ରଖିବା। ଏହିପରି ଭାବରେ ଅନ୍ୟ ପିଠା ଗୁଡ଼ିକୁ ବନେଇଦେବା। ଏବେ କଡ଼େଇରେ ପାଣି ପୁରା ଗରମ ହୋଇଯାଇଛି। ଜାଲି ଉପରେ ହଳଦୀ ପତ୍ରରେ ମୋଡ଼ିକି ରଖିଥିବା ପିଠାକୁ ତା ରଖିଦେବା। ପିଠାକୁ ଜାଲି ଉପରେ ରଖିସାରିଲା ପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏହାକୁ 15 ମିନିଟ୍ ଯାଏ ସିଝିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ପରେ ଘୋଡ଼ଣୀ ଖୋଲି ପିଠାକୁ ବାହାର କରିଦେବା। ଥଣ୍ଡା ହେଲା ପରେ ପିଠା ଗୁଡ଼ିକୁ ପ୍ଲେଟ୍କୁ ବାହାର କରିଦେବା। ହାଲୁକା ଉଷୁମ ଥିଲାବେଳେ ପତ୍ରକୁ କାଢ଼ିଦେବା। ଦେଖନ୍ତୁ, ପିଠାଟି ବହୁତ ସଫ୍ଟ ହୋଇଛି। ଆପଣ ଏଥର ପ୍ରଥମାଷ୍ଟମୀରେ ଏହିପରି ବନାନ୍ତୁ। କେମିତି ବନିଲା ଆପଣଙ୍କ ପିଠା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।